ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପି ବେସର ଦିଆ ତାୱା କୁନ୍ଦୁରି ଭଜା। ପ୍ରଥମେ କୁନ୍ଦୁରିକୁ ଫାଳ ଫାଳ, ଆଳୁକୁ ଗୋଲ ଗୋଲ କରି କାଟି ନେବା। ବେସର ପାଇଁ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟା ବାଟି ନେବା। ତାପରେ କଡ଼େଇରେ ଟିକେ ତେଲ ଦେବା, ଜିରା ସୋରିଷ ଫୁଟଣ ଦେବା। ତାପରେ କାଟି ରଖିଥିବା କୁନ୍ଦୁରି ଆଳୁକୁ ଦେଇ ଭାଜିଦେବା। ବାଟି ରଖିଥିବା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲସେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଳେଇ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଘୋଡ଼େଇ ଦେଉଥିବ, ଘାଣ୍ଟି ଦେଉଥିବ। 80% ସିଝିଗଲେ ତାକୁ ବାହାର କରିଦେବା। ମଝିରେ ମଝିରେ ନ ଘାଣ୍ଟିଲେ ତଳେ ଲାଗିଯିବ, ପୋଡ଼ା ବାସ୍ନା ହେବ। ସେଥିପାଇଁ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଗୋଳେଇ ଦେଉଥିବା। ଦେଖିବା 80% ସିଝିଗଲାଣି, କାଢ଼ିଦେବା। ତାପରେ ତାୱା ବସେଇଦେବା। ତାୱାରେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଧୂଆଁ ଭଳି ଗରମ ହେଇଗଲେ ତାପରେ ଆମେ 80% ସିଝିଥିବା କୁନ୍ଦୁରି ଆଉ ଆଳୁକୁ ଦେଇକି ଭଲସେ ଫ୍ରାଏ କରିବା। ଦେଖିବା ଯେମିତି ଭଲସେ ଫ୍ରାଏ ହେବ। ବାରମ୍ବାର ତାକୁ ଓଲଟଉଥିବା। କୁନ୍ଦୁରି ଟିକେ ହେବା ପରେ ତାକୁ ଓଲଟଉଥିବା, ନହେଲେ ତଳେ ଲାଗିଯିବ। ଭଲସେ ଫ୍ରାଏ କରିବେ ଆଉ ଦେଖିବେ ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଇଏ ଗୋଟେ କୁନ୍ଦୁରିର ନୂଆ ରେସିପି, ଥରେ ଟ୍ରାଏ କରନ୍ତୁ, ଘରେ ଡିମାଣ୍ଡ କରିବେ ବାରମ୍ବାର ବନେଇବା ପାଇଁ। ଏବେ ଆମର ଅଲମୋଷ୍ଟ କୁନ୍ଦୁରି ଭଜା ହେଇ ଆସିଲାଣି, ଏବେ ବାହାର କରିଦେବା। ଫାଇନାଲି ତାକୁ ସର୍ଭ କରିବା। ଦେଖନ୍ତୁ କେଡ଼େ ଟେମ୍ପଟିଂ ଦେଖାହେଉଛି।